ଆଜ୍ଞା ଘର ଭିତରେ କିଏ ଅଛ କି? ଆଉ ମୁଁ ଭିତରକୁ ଆସିପାରିବି କି? ଓ ବାବୁ, ଇଏ ଘର ଭିତରକୁ ପଶି ଆସିକି ଡାକ ଛାଡ଼ିଛ ଘର ଭିତରକୁ ଯିବି କି ନାହିଁ? ଆପଣ କିଏ ଆପଣ? ମୁଁ ଆଜ୍ଞା, ମୁଁ ହେଲି ବାବୁଲା ଜେନା। ଆଚ୍ଛା ଆଜ୍ଞା, ଗେଲାରେ ମୋତେ ଡାକନ୍ତି ବାବୁଲା। ଆଉ ଭିତରକୁ ପଶି ଆସିକି ପୁଣି କ'ଣ କହୁଛ ଘର ଭିତରକୁ ଯିବି କି ନାହିଁ? କିଏ ଅଧା ଅଧା ଘରକୁ ପଶିଲୁଣି, ଆଉ କ'ଣ ବେଡ଼ରୁମ୍ ଭିତରକୁ ଯିବ ନା କ'ଣ? ନା, ଆପଣଙ୍କ ବେଡ଼ରୁମ୍ ଆପଣ ଯିବେ ନା ମୁଁ କାହିଁ ଯିବି? ହେ କି କଥା, ମୋର ଟିକେ ଟିକେ ଜଷ୍ଟ ରହିଛି ଅଭ୍ୟାସଟା। ମାନେ ତୁମେ କ'ଣ କହିବାକୁ ଚାହୁଁଛ? ଇଏ ନାଇଁ ଆଜ୍ଞା, କଥା କ'ଣ କି ଦେଖନ୍ତୁ, ଆମେ ତ ପୁରା ଓଡ଼ିଶାବାସୀଙ୍କ ଦେହରେ ପଶି ସାରିଲୁଣି। ଦେହ ଭିତରେ ପଶିକି ମାନେ ପୁରା ତାଙ୍କ ଶିର ପଶିଲା ଭିତରେ ପୁରା ପଶି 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 ପୁରା ଅନ୍ତ ନାଡ଼ି ଦକାତେ ପୁରା ପଶିକି ପୁରା ତାଙ୍କ ଉପରେ ପୁରା ବସିକି ରାଜ କରୁଛୁ। ଦୀର୍ଘ 22 ବର୍ଷ ହେଇଗଲାଣି ଆମେ ରାଜ କରୁଛୁ, ଆଉ ଜଷ୍ଟ ଟିକେ ମାତ୍ର ପଶିବୁ ଆଉ। ଆଉ ପସନ୍ଦ ଆଉ ପସନ୍ଦ କାହିଁକି? ଇଚ୍ଛାଟାକୁ ଟୋଟାଲ ମାରିଦିଅ, ବୁଝିଲ? ହଉ ମୋତେ ଆଗେ କହିଲ କାହାକୁ ଖୋଜ ଆଗେ, ସେଇଟା ଆଗେ କହିଲ ଆଗେ। ଇଏ ଆଜ୍ଞା, ଆପଣ କାଠଫାଳିଆ ଧରିଛନ୍ତି? କାଠଫାଳିଆ? କାଠଫାଳିଆ କ'ଣ? କାଠଫାଳିଆ ମାନେ ଆଣ୍ଡ୍ରଏଡ଼ ଫୋନ। ଆଣ୍ଡ୍ରଏଡ଼ ଫୋନ ଧରିଛନ୍ତି? ଆଉ ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା ଦିଅନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର? ଆଜ୍ଞା। କ'ଣ ପାଇଁ ଦେବି ଏଇଟା? ମୋ ହ୍ୱାଟ୍ସଆପ୍ ନମ୍ବରଟା କ'ଣ ଆସିଲ କି ନାହିଁ ସାଙ୍ଗେ ସାଙ୍ଗେ ମାଗିଦେବ, ମୁଁ ଦେଇଦେବି। ଦେଖ ଆପଣ କ'ଣ ମୋ ପରିଚୟ କହୁଛନ୍ତି? ମୁଁ ଯଦି ନା ମୋ ପରିଚୟ ଦେବି, ମୋ ପରିଚୟଟା ହେଉଛି ପୁଟିନ, ଆପଣ କ'ଣ ବିଶ୍ୱାସ କରିବେ? ତମେ ଯଦି ତମ ପରିଚୟ ପୁଟିନ ଦେବ, ଆଉ ମୁଁ କହିଦେବି ମୁଁ ବାଇଡେନ୍, ଆଉ କ'ଣ? ଇଏ ନାଇଁ ନାଇଁ, କହିବା କଥା ହେଉଛି ମୁଁ ଜାଣିଛି ଆପଣ ହେଉଛନ୍ତି ଭାସ୍କର ପଣ୍ଡା। ତମେ କିଛି ଜାଣିନ, ଖାଲି ପଶି ଯାଇଛ, ବୁଝିଲ? ଗୋଟେ ପବନରେ ଗୋଟେ ଠୋଇ ଗୋଟେ ମାରିଦେଉଛ, ଆଉ କ'ଣ? ଶୁଣ, ତାଙ୍କର ଏକମାତ୍ର ଶ୍ୱଶୁରଙ୍କର, ଏକମାତ୍ର କନ୍ୟାଙ୍କର, ଏକମାତ୍ର ପୁଅର, 2 ଗୋଟି ମାମୁଙ୍କ ମଧ୍ୟରୁ ମୁଁ ହେଉଛି ଗୋଟିଏ ମାମୁଁ, ଅନ୍ତର୍ଯ୍ୟାମୀ ପଣ୍ଡା, ହେଲା? ଆଚ୍ଛା, ମୋତେ ସିଧାରେ ଗୋଟିଏ ଉତ୍ତର ଦିଅନ୍ତୁ, ଆପଣ ଭାସ୍କର ପଣ୍ଡାଙ୍କର କ'ଣ ହେବେ? ଇଏ କହିଲି ପରା, ଏବେ ପୁଣି ବୁଝେଇ କହିବି? ଇଏ ଦେଇ ଶୁଣନ୍ତୁ ଆଜ୍ଞା, ମୋର ଟୋଟାଲ ଅନେଲା, ମୁଁ କେନାଲ ମେନାଲ ଦେଇକି ପୁରୀ କେନାଲ ବାଇପାସ୍ ଦେଇକି ମୁଁ ଆସିବାକୁ ଆଜ୍ଞା ଚାହୁଁନି, ମୋତେ ଡାଇରେକ୍ଟ ଡାଇରେକ୍ଟ କୁହନ୍ତୁ। ଆଉ ଡାଇରେକ୍ଟ କହିବାକୁ ଗଲେ ମୁଁ ତାଙ୍କ ଶାଳକ, ଆଉ କ'ଣ? ଓହୋ, ଆପଣ ଶାଳକ? ହଁ, ସେଇ କଥାଟା କହୁନାହାନ୍ତି, ମୁଁ ଭାସ୍କର ଭାବୁଛି। ଆଚ୍ଛା, ଆପଣ କିଏ? ଆଜ୍ଞା, ସେଇଥିପାଇଁକା ତ ହ୍ୱାଟ୍ସଆପ୍ ନମ୍ବର ମାଗିଲି, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା ଦେଲେ ସେଇ ନମ୍ବରରେ ମୁଁ ଚାଟ୍ ମାଧ୍ୟମରେ ମୁଁ ମୋର ଆଧାର କାର୍ଡ଼, ମୋ ଘର, ପ୍ୟାନ୍ କାର୍ଡ଼ ସବୁ ଆଜ୍ଞା ପଠେଇଦେବି, ଆପଣ ଏକାଥରେ ଜାଣିଯିବେ ମୁଁ କିଏ। ଶୁଣ, ମୋର ଏତେ କଥା ଜାଣିବା ଦରକାର ନାହିଁ, ତମେ ମୋତେ ସିଧା କଥା କୁହ, ତମେ କିଏ? ଆଜ୍ଞା, ମୁଁ ହେଲି ବାବୁଲା ଜେନା, ଓଡ଼ିଶାର 1 PC ଟୋକା, ସରକାରୀ ଦଳୀୟର ଏକଦମ ଖାସମ ଖାସ ଟୋକା ବାବୁଲା ଜେନା। ଆଚ୍ଛା, ଇଏ ତମର ଏମିତି କେମିତି ହେଲା? ମୋର କାହିଁ କ'ଣ କେମିତି ହେଲା? ନାଇଁ, ଇଏ ତମ ଚେଚିସ୍ଟା ଏମିତି କେମିତି ହେଲା? ଅୟ ଶାଳକେ ମାସୟ, ତମେ ମୋ ଚେଚିସ୍ ଦେଖିବା ଦରକାର ନାହିଁ, ବରଂଚ ତମେ ତମ ନିଜ ଚେଚିସ୍କୁ ଆଗେ ସମ୍ଭାଳ, ବୁଝିପାରିଲ? ଠିକ୍ ଅଛି, ମୁଁ ସମ୍ଭାଳିବି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ସେତେବେଳୁ ଏଇ ଯେଉଁ ଫୁଲ ତୋଡ଼ାଟା ଧରିକି ଟୁଙ୍ଗୁ ଟୁଙ୍ଗୁରେ କାହିଁ ହେଉଛ ତମେ? ଦିଅ ମୋତେ, ଦିଅ। ନା ନା, ଏଇଟା ଆପଣଙ୍କ ପାଇଁ ନୁହେଁ, ଆଉ ଏଇଟା ମୁଁ ଆଣିଛି ଆପଣଙ୍କ ଭଣଜାଙ୍କ ପାଇଁ। ଭଣଜା? ଆଜ୍ଞା, ଡାକନ୍ତୁ ଭଣଜାକୁ, ଡାକନ୍ତୁ। ଆସିଗଲି? ଆରେ ମୋ ପାଇଁ ଆରେ ହେ, ତୋର ଇଏ କି ବୁଦ୍ଧି କିରେ? ତୋ କ'ଣ ହେଲା? କ'ଣ ହେଲା, ତୋ ବାପା ତ ତତେ ଏମିତି ଶିକ୍ଷା ଦେଇନି, ତୁ ଏମିତି କ'ଣ କରୁଛୁ କିରେ? ହଁ, ଇଏ ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ, ଛୋଟ ଛୁଆ ବାହାରେ ରହିଲେ ଶିକ୍ଷାଚାର ସବୁ ଭୁଲିବାଲି ଗଲେଣି, ଏମିତି ଆପଣ ରାଗିଲେ ହବ? ଆଉ ଅଛି ଶିକ୍ଷାଚାର, ଅଛି ଯେ ଅଛି, ଟିକେ ଖଣ୍ଡକ ଅଛି ଆଉ, ବେଶୀ ନାହିଁ। ମୁଁ ଶିଷ୍ଟାଚାର କଥା କହୁନାହିଁ,
ଆଉ ମୁଁ ଆଚାର କଥା କହୁଛି ଗୋଟେ ଅଜଣା ଅଶୁଣା ଲୋକ ଆସିକି ଘରେ ପହଞ୍ଚି ତୁ ଆସିକି ଗ୍ଲାସ୍ଟା ଆସିକି ଦେଇ ଦେଉଛୁ ଇଏ ନାଇଁ ଗୋଟେ ମିନିଟ ଆଚ୍ଛା ଛାଡ଼କେ ମାସ ଟିକେ ଉଠାଉନାହାନ୍ତି କ'ଣ ଫଟୋ ଏ ନିଅନ୍ତୁ ମୋ କ୍ୟାମେରାଟା ବି ଅନ୍ କରିଦେଲି ଆପଣ ଫଟୋ ଉଠାଇଦେଲେ ଟିକେ ଧରୁନାହାନ୍ତି ଧରନ୍ତୁ ମୁଁ ଏଇ ଫୁଲ ତୋଡ଼ାଟା ଦେଉଛି ଆପଣ ଗୋଟେ ଫଟୋଟେ ଉଠାନ୍ତୁ ଥ୍ୟାଙ୍କ ୟୁ ଅଙ୍କଲ ଥ୍ୟାଙ୍କ ୟୁ ବହୁତ ବଢ଼ିଆ ହେଇଛି ଆଉ ଥରେ ଥ୍ୟାଙ୍କ ୟୁ ହେଲେ ମୋତେ ଥ୍ୟାଙ୍କ ୟୁ କହିବା ଦରକାର ନାହିଁ ଆଉ କାହାକୁ କହିବି ସରକାରକୁ କୁହ ଆପଣ ଠିଆଟା କ'ଣ ହେଇଛନ୍ତି ଫଟୋଟା ଉଠାଉନାହାନ୍ତି ହେଇଯିବି